ଓଡ଼ିଶା ବିଶ୍ୱବିଦ୍ୟାଳୟର ଇଂରାଜୀ ବିଭାଗ ପାଳନ କରିଛି ଶତବାର୍ଷିକୀ। ଆଲୁମିନିରେ ଯୋଗ ଦେଇ ଖୁସି ବ୍ୟକ୍ତ କଲେ ଶତାଧିକ ଆଲୁମିନି। ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଦୀପକ ମିଶ୍ର। ଆଲୁମିନିଙ୍କ ମଧ୍ୟରେ ଖୁସିର ଲହରୀ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଇଂରାଜୀ ବିଭାଗ ଆଜି ପାଳନ କରିଛି ଶତବାର୍ଷିକୀ ସମାରୋହ। ଇଂରାଜୀ ଡିପାର୍ଟମେଣ୍ଟର ଶତାଧିକ ଆଲୁମିନି ଏଥିରେ ଯୋଗ ଦେଇ ଖୁସି ବ୍ୟକ୍ତ କରିଛନ୍ତି। ଶତବାର୍ଷିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଦୀପକ ମିଶ୍ର ଯୋଗ ଦେଇଥିଲେ। ସେ କହିଥିଲେ ସାହିତ୍ୟ ପ୍ରତି ସବୁ ଛାତ୍ରଛାତ୍ରୀଙ୍କ ରୁଚି ରହିବା ଆବଶ୍ୟକ, ବିଶେଷକରି ଇଂରାଜୀ ସାହିତ୍ୟକୁ ବୁଝିବା, ପଢ଼ିବା ଏବଂ ଆଗକୁ ଲକ୍ଷ୍ୟ ହାସଲ କରିବା ପାଇଁ ଛାତ୍ରଛାତ୍ରୀଙ୍କ କ୍ଷୁଧା ରହିବା ଦରକାର। ଏହି ଶତବାର୍ଷିକୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏପରି କହିଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ କୁମାର ମିଶ୍ର। ପ୍ରତ୍ୟେକ ଛାତ୍ର ଯିଏକି ଲିଟରେଚର୍ ପଢ଼େ ଆଣ୍ଡ ବେସିକାଲି ଇଂଲିଶ ଲିଟରେଚର୍ ପଢ଼େ, ତା'ର ମୁଁ ଯାହା କହିଲି ସେ ଭୋକଟା ସବୁବେଳେ ଭୋକ ହେଇକି ରହେ, ହଙ୍ଗର୍ ଫର୍ ଅଣ୍ଡରଷ୍ଟାଣ୍ଡିଂ ରିଡ଼ିଂ ଆଣ୍ଡ ଆକ୍ୱାୟରିଂ ଫର୍ଦର, ସେ ଭୋକର ଅନ୍ତ ନାହିଁ। ଯେଉଁ ଭୋକର ଅନ୍ତ ନାହିଁ ସୀମା ନାହିଁ, ଯେଉଁ ଭୋକ ଅନନ୍ତ ସିଏ ହେଲା ସାହିତ୍ୟର ଛାତ୍ର। ଆଉ ଇଂଲିଶ ଡିପାର୍ଟମେଣ୍ଟ ସେଇଟା ପିଲାମାନଙ୍କୁ ଶିଖାଏ, ସବୁବେଳେ ପଢ଼, ଯେତେବେଳେ ଯେଉଁ ପୋଜିସନରେ ରୁହ ବି ଯେତେ ବ୍ୟସ୍ତତା ଥିଲେ ମଧ୍ୟ ସବୁଦିନ ସମସ୍ତେ ଅଧଘଣ୍ଟା ଲେଖା ଦେବା ଉଚିତ ବାହାର ବହି ଉପରେ, ତାହେଲେ ବୁଝିପାରିବେ। ତେବେ 1922 ମସିହାରେ ରେଭେନ୍ସା ମହାବିଦ୍ୟାଳୟରେ ପ୍ରତିଷ୍ଠା ହୋଇଥିବା ଇଂରାଜୀ ବିଭାଗ ଏହି 100 ବର୍ଷ ମଧ୍ୟରେ ଅନେକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଛି। ଏ ଅବସରରେ ସମ୍ମାନିତ ଅତିଥି ଭାବେ ଡକ୍ଟର ଯଶୋଧରା ମିଶ୍ର, ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ ନାୟକଙ୍କ ସହ ବହୁ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଶେଷରେ ଇଂରାଜୀ ଭାଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଜଷ୍ଟିସ୍ ଦୀପକ ମିଶ୍ର ସ୍ୱର୍ଣ୍ଣ ପଦକ ପ୍ରଦାନ କରିଥିଲେ। ଇଂରାଜୀ ବିଭାଗର ପ୍ରତିଟି ସଦସ୍ୟ ଗୋଟିଏ ପରିବାର ଭଳି ସମସ୍ତେ ଏକାଠି ହୋଇଥିବାରୁ ଏହା ରେଭେନ୍ସା ପାଇଁ ଗର୍ବ ଓ ଗୌରବ ବୋଲି କହିଥିଲେ ଇଂରାଜୀ ବିଭାଗର ବିଭାଗୀୟ ମୁଖ୍ୟ ଏବଂ ଆଲୁମିନି। ଆମ ପାଇଁ ଏଇଟା ବହୁତ ଖୁସିର ଦିନ ଥିଲା ଯେ ଆମେ 100 ବର୍ଷ ପୂରଣ କଲୁ, ଆମର ଇଂଲିଶ ଡିପାର୍ଟମେଣ୍ଟ 100 ବର୍ଷ ପୂରଣ କଲା ଏବଂ ଏଥିପାଇଁ ଆମେ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ର ଆୟୋଜନ କରିଥିଲୁ ଏବଂ ଏଥିରେ ଅନରେବୁଲ୍ ଆଲୁମିନି ମେମ୍ବର୍ସ ଆଣ୍ଡ ଅନରେବୁଲ୍ ଫର୍ମର୍ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଶ୍ରୀ ଦୀପକ ମିଶ୍ରଜୀ ଆଣ୍ଡ ମ୍ୟାଡ଼ାମ୍ ଡକ୍ଟର ଯଶୋଧରା ମିଶ୍ରଜୀ ସେ ଆସିଥିଲେ ଚିଫ୍ ଗେଷ୍ଟ ଏବଂ ଗେଷ୍ଟ ଅଫ୍ ଅନର୍ ହିସାବରେ, ଏବଂ ଆମେ ସମସ୍ତେ ଏକତ୍ରିତ ହୋଇଥିଲୁ ଗୋଟେ ପରିବାର ହିସାବରେ। ଆଉ ବିଭିନ୍ନ ବ୍ୟାଚ୍ର ଷ୍ଟୁଡ଼େଣ୍ଟସ୍ ଯେଉଁମାନେ କି ବର୍ତ୍ତମାନ ୟୁନୋ ଫ୍ୟାକଲ୍ଟି ହେଇ ରିଟାୟାର୍ ମଧ୍ୟ କରିସାରିଲେଣି ଏବଂ ପ୍ରେଜେଣ୍ଟଲି ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ଆମେ ସମସ୍ତେ ଏକତ୍ରିତ ହୋଇଥିଲୁ ଏବଂ ଆମେ ଏଇ ମୋମେଣ୍ଟ ୟୁନୋ ଏଇ ଯେଉଁ ମୋମେଣ୍ଟକୁ ସେଲିବ୍ରେଟ୍ କରିଥିଲୁ ଏବଂ ଏଇଟା ଆମ ପାଇଁ ଅତି ଖୁସିର ଦିନ ଥିଲା ଏବଂ ଏଇଟା ରେଭେନ୍ସା ପାଇଁ ଗୋଟେ ଗୌରବର ସମୟ ଆଣିବ। କେତେ ବଡ଼ ଚେଞ୍ଜ ଆସିଛି ଏଜୁକେସନ୍ ସିଷ୍ଟମ୍ରେ, କେତେ ଇଭଲ୍ଭ ହେଇଛି ପ୍ରସେସ୍ଟା, ଆଉ କେତେ ମାତ୍ରାରେ ଇଂଲିଶ ଡିପାର୍ଟମେଣ୍ଟ ଆଗକୁ ବଢ଼ିଛି। ପାଷ୍ଟରେ ଆମର ବହୁତ ବଢ଼ିଆ ଆମର ଅଧ୍ୟାପକମାନେ ଥିଲେ ଯେଉଁମାନେ ବହୁତ ବଢ଼ିଆ ମାତ୍ରାରେ ତାଙ୍କ ଷ୍ଟୁଡ଼େଣ୍ଟମାନଙ୍କୁ ପାଠ ପଢ଼ାଇଥିଲେ, ଯାହାଫଳରେ ବର୍ତ୍ତମାନରେ କ'ଣ ହେଇଛି ନା ସେମାନେ ବହୁତ ଅଧିକ ମାତ୍ରାରେ ନେସନ୍ ବିଲ୍ଡିଂରେ ସେମାନେ ସହଯୋଗ କରୁଛନ୍ତି। ବହୁତ ଖୁସି ଲାଗିଲା କାହିଁକିନା ଆମେ ତ ପ୍ରାୟ 27 ଇୟର୍ସ ପରେ ଆମେ ଆସୁଛୁ ଏଇଠିକୁ, ଆଉ ଇଟ୍ସ ସଚ୍ ୟୁ ଆର୍ ଫିଲିଂ ସୋ ନଷ୍ଟାଲ୍ଜିକ୍, ମାନେ ଏତେ ଇଏ ଲାଗୁଛି କାହିଁକିନା ଗୋଟେ ଜଷ୍ଟ ଫର୍ କହିବା ସେକ୍ରେ ମୁଁ କହୁନି, ସେମିତି ଗୋଟେ ଫିଲିଂ ବି ଅଛି ଏଇଠି ଆସିକି ଆମେ ଆଜି ୱି ଆର୍ ରିଲିଭିଂ ଦୋଜ୍ ମୋମେଣ୍ଟସ୍, ଆମେ ସେଇ ମୋମେଣ୍ଟ ଗୁଡ଼ାକୁ ଆଉ ଥରେ ଏକ୍ସପିରିଏନ୍ସ କରୁଛୁ, ମନେ ପକାଇ ପାରୁଛୁ, ତା'ଠୁ ବଡ଼ କଥା କିଛି ନୁହଁ, ଆମେ ବହୁତ ଖୁସି। ଆଜି ବହୁତ ଖୁସି ଲାଗୁଛି ରିଲିଭିଂ ଦୋଜ୍ ମୋମେଣ୍ଟସ୍ ଆଣ୍ଡ ହ୍ୱାଟ୍ ଏଭର୍, ଆଜି ଯାହା ବି ଆମେ କ୍ରେଡ଼ିଟ୍ ଗୋଜ୍ ଟୁ ଦ ଇଂଲିଶ ଡିପାର୍ଟମେଣ୍ଟ ଆଣ୍ଡ ଭେରି ହ୍ୟାପି ଟୁ ମିଟ୍ ଅଲ୍ ମାଇ ଫ୍ରେଣ୍ଡସ୍ ଆଣ୍ଡ ଥ୍ୟାଙ୍କସ୍ ଟୁ ଏଭ୍ରି ଅର୍ଗାନାଇଜର୍ ଫର୍ କ୍ରିଏଟିଂ ସଚ୍ ଆନ୍ ଆମେଜିଂ ଅର୍ଗାନାଇଜେସନ୍। ତେବେ ଆଲୁମିନି ମିଟ୍ ପୁଣି ଥରେ ପୂର୍ବ ସ୍ମୃତିକୁ ତାଜା କରିଥିବାରୁ ଯୋଗ ଦେଇଥିବା ସମସ୍ତ ଆଲୁମିନିଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଖୁସିର ଲହରୀ। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।